ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ କହରା ପୋଖରୀ ଛକରେ 16 ନମ୍ବର ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରକ୍ ପଛରୁ ପିଟିଛି ବାଇକ୍। ଫଳରେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। 3 ଜଣ ବାଇକ୍ରେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ପ୍ରତିନିଧି ସତ୍ୟବ୍ରତ ରହିଛନ୍ତି। ସତ୍ୟବ୍ରତ, ଯେଭଳି ଭାବେ 3 ଜଣ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 2 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଭାବେ ରହିଛି? ଦେଖନ୍ତୁ ଆଇସା, ଯଦି ସୂଚନାର ଅପଡେଟ୍ ଦେବା ପାଇଁ ଚାହିଁବେ, ବର୍ତ୍ତମାନ 16 ନମ୍ବର ଜାତୀୟ ରାଜପଥ ଯୋଉ ରହିଛି କହରା ପୁକୁରି ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଗୋଟେ ଦୁର୍ଘଟଣା ଘଟିଛି। ଯୋଉ ଟ୍ରକ୍, ଏକ ଟ୍ରକ୍ ଦ୍ରୁତଗାମୀ ଟ୍ରକ୍ କୁ ଧକ୍କା ଦେଇଛି ବାଇକ୍, ଯାହା ଫଳରେ ବାଇକରେ ଥିବା 3 ଜଣ ମଧ୍ୟରୁ 2 ଜଣ ମୃତ୍ୟୁବରଣ କରୁଛନ୍ତି ଘଟଣାସ୍ଥଳରେ, ଆଉ ଅନ୍ୟ ଜଣେ ଗୁରୁତର ହୋଇ କଟକ ସ୍ଥାନାନ୍ତର ହେଇଥିବା ଯାହା ସୂଚନା ମିଳୁଛି। ସବୁଠାରୁ ବଡ କଥା, ଗତକାଲି ଯେତେବେଳେ ଗଣେଶ ପୂଜା ଗୋଟେ ମାହୋଲ ଥିଲା, ବିଭିନ୍ନ ପୁରପଲ୍ଲୀରେ ଗୋଟେ ଖୁସିର ମାହୋଲ ଥିଲା, ସେଇ ସମୟରେ ଏଭଳି ଦୁଃଖଦ ଘଟଣା ଭଣ୍ଡାରୀପୋଖରୀ ଅଞ୍ଚଳରେ ଘଟିଥିଲା, ଯାହାକୁ ନେଇ ଯୋଉ ରହିଛି ଚନ୍ଦ୍ରଭାନପୁର ରହିଛି ମୟାବନାପୁରରେ, ସେଇ ଗାଁରୁ ଜଣେ ପିଲା ଯୋଉ ଗାଡିରେ ଥିଲେ, ଅନ୍ୟ 2 ଜଣ ହେଲା ଦକ୍ଷିଣବାଡ଼ ପଞ୍ଚାୟତର ବୋଲି ଯାହା ସୂଚନା ମିଳୁଛି। ତ ଆପଣ ଯୋଉଭଳି ଭାବେ ଦୁର୍ଘଟଣା ସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ଆସିକି ପହଞ୍ଚିଛି, ତ ଗାଡିକୁ ନିଜ ହେଫାଜତକୁ ନେଇଛି। ଅନ୍ୟପକ୍ଷେ ଯୋଉ ଘଟଣାସ୍ଥଳରେ ଦୁର୍ଘଟଣା ଗୁରୁତର ହୋଇଥିଲା ତାକୁ ମଧ୍ୟ ଭଦ୍ରକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଯୋଉ ଡାକ୍ତର ଥିଲେ ସେଠି ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟ ଜଣକୁ ଯାହା କଟକ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳୁଛି। ଏକ ପ୍ରକାର ଭଣ୍ଡାରୀପୋଖରୀ ଅଞ୍ଚଳରେ ଦୁର୍ଘଟଣା ପରେ ଏକ ପ୍ରକାର ଶୋକର ଛାୟା ଖେଳି ଯାଇଛି। ଆଇସା, ନିହାତି ଭାବେ ସତ୍ୟବ୍ରତ, ଅନ୍ୟପଟେ ଯଦି କହିବା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ପୋଲିସର କିଭଳି ଭାବେ ପ୍ରତିକ୍ରିୟା ଆସୁଛି, ଦୁର୍ଘଟଣା ପ୍ରକୃତରେ ଘଟିଥିଲା କିଭଳି? ଦେଖନ୍ତୁ ଆଇସା, ଯଦି ସ୍ପଷ୍ଟ ସୂଚନା ଦେବା ପାଇଁ ଚାହିଁବା, ଯେତେବେଳେ ଦ୍ରୁତଗାମୀ ଟ୍ରକଟି ଭଦ୍ରକରୁ କଟକ ଅଭିମୁଖେ ଯାଉଥିଲା, ଯୋଉ ଭାରସାମ୍ୟ ହରାଇ ଯୋଉ ବାଇକରେ ଯୋଉ 3 ଜଣ ବାଇକରେ ଯାତ୍ରା କରୁଥିଲେ, ସେ ବାଇକଟି ଟ୍ରକକୁ ସିଧାସଳଖ ବାଡେଇଥିଲା। ତ ପଲସର ବାଇକରେ 3 ଜଣ ଥିଲେ, ଗାଡିର ଦ୍ରୁତ ସ୍ପିଡ ଅଧିକା ଥିଲା, ଯାହା ଫଳରେ ଏଭଳି ଦୁର୍ଘଟଣା ଘଟିଛି। ଘଟଣା ଯୋଉ ସ୍ପଟରେ ଗାଡିଟି ପୁରାପୁରି ଭାଙ୍ଗି ରୁଜି ଯାଇଛି। ତ ଘଟଣାସ୍ଥଳରେ ଯୋଉ ଦମକଳ ବାହିନୀ ପହଞ୍ଚିଥିଲା, କିଭଳି ଭାବେ ବିଳମ୍ବିତ ରାତିରେ ଯେହେତୁ ଦୁର୍ଘଟଣା ଘଟିଛି ତ ସ୍ପଷ୍ଟ ସୂଚନା ମିଳିପାରୁନି। ଯଦି ଯାହା ପ୍ରାଥମିକ ସୂଚନା ଅଛି ଯେ କି ବଇଁଆ ପଞ୍ଚାୟତର ଜଣେ ଆଉ ଦକ୍ଷିଣବାଡ଼ ପଞ୍ଚାୟତର 2 ଜଣ ବୋଲି ସୂଚନା ମିଳୁଛି। ତା ଭିତରୁ ଯେଭଳି ଭାବେ ଯେତେବେଳେ ସ୍ପିଡ ଅଧିକା ଥିଲା, ଦ୍ରୁତ ଗାଡି ଯାଉଥିଲା, ସେତେବେଳେ ହିଁ ଦୁର୍ଘଟଣା ଘଟିଥିଲା। ତ ଘଟଣାସ୍ଥଳରେ ଦମକଳ ବାହିନୀ କର୍ମଚାରୀ ମାନେ ପହଞ୍ଚିଥିଲେ, ଉଦ୍ଧାର କରି ତାକୁ ନେଇ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିଲା ବେଳେ ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନ। ବର୍ତ୍ତମାନ ଯେହେତୁ ଯେଭଳି ଭାବେ ଗୋଟେ ଗଣେଶ ପୂଜା ମାହୋଲ ଥିଲା, ତ ନିଶ୍ଚିତ ଭାବେ ତାଙ୍କ ଘରର ପରିବାର ଲୋକ ଗୋଟେ ଦୁଃଖରେ ଭାଙ୍ଗି ପଡିଛନ୍ତି। ଯେହେତୁ ଘରର ପୁଅ ମାନେ ବିବାହ କରିନଥିଲେ, ଏଭଳି ଦୁର୍ଘଟଣା ଘଟିଛି। ତ ନିଶ୍ଚିତ ଭାବେ ଘର ପରିବାର ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ତ ଯୋଗାଯୋଗ ହେଇପାରୁନି। ଯେହେତୁ ଦୁଃଖଦ ସମୟ, କୌଣସି ପ୍ରତିକ୍ରିୟା ମିଳିପାରୁନି। କିନ୍ତୁ ଏତିକି କହିପାରିବା, ଯେଭଳି ଭାବେ ଏ ଦୁର୍ଘଟଣା ପରେ ଗୋଟେ ଭଣ୍ଡାରୀପୋଖରୀ ଅଞ୍ଚଳରେ ଶୋକର ଛାୟା ନିଜ ହେଫାଜତକୁ ନେଇଛି। ଆଇସା, ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ସତ୍ୟବ୍ରତ ଏବଂ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବେ ସଡ଼କ ଦୁର୍ଘଟଣା ଘଟିଛି, ଏଥିରେ 3 ଜଣ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇ କଟକ ମେଡିକାଲକୁ ପଠାଯାଇଛି।